ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ହିନ୍ଦୋଳ ବ୍ଲକ ଆନୁକୂଲ୍ୟରେ ନୂଆକୋଟଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସଂଘ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବୈଠକରେ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ଓ କନ୍ତାମିଳା ପଞ୍ଚାୟତରେ ସମସ୍ତ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରକାଶ ବିଶ୍ୱାଳ କହୁଛି ମୁଁ। ଆଉ ଆଜି ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବାଉଁଶ ପୋଖରୀ ପଞ୍ଚାୟତ କନ୍ତାମିଳା ପଞ୍ଚାୟତ ଦୁଇଟି ପଞ୍ଚାୟତର ଭାଇମାନଙ୍କୁ ନେଇକିନା ଆମେ ବୈଠକ ମିଟିଂ କରିଥିଲୁ। ଆଗାମୀ ଦିନରେ ଆମର ଦିଆଯାଇଛି ଯେଉଁ ଦାବିପତ୍ର ଗତ ଦିଆଯାଇଛି ସେଇପାଇଁ ଆଗାମୀ ଦିନରେ କ'ଣ କରିବ କ'ଣ ନାହିଁ ସେଥିପାଇଁ ଆମେ ସବୁ ଭାଇମାନଙ୍କୁ ବୁଝାଉଛୁ, ସବୁ ଭାଇମାନଙ୍କୁ ସଚେତନ କରୁଛୁ ଯେ କେମିତି ଗାଡ଼ି ଚଲାଇବେ, ନିଶା ନିବାରଣ କେମିତି କରିବେ, ଡ୍ରେସ୍ କୋଡ଼୍ କେମିତି ସଦାବେଳେ ରହିବେ, ସଦାବେଳେ ନିୟମକୁ ମାନି କେମିତି ଗାଡ଼ି ଚଲାଇବେ ସେ ବିଷୟରେ ଆମେ ଭାଇମାନଙ୍କୁ ବୁଝାଇଲୁ। ସଂଘର ବ୍ଲକ ସଭାପତି ବିକାଶ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଡ୍ରାଇଭରମାନଙ୍କୁ ସୁରକ୍ଷା, ସେମାନଙ୍କ ନ୍ୟାର୍ଯ୍ୟ ହକ୍ ପ୍ରଦାନ ପାଇଁ ଦାବି ହୋଇଥିଲା। ସଂଘର ଏକତା, ପୋଷାକ ପରିଚ୍ଛଦ, ବ୍ୟାଜ ପରିଧାନ, ମଦ୍ୟପାନ ନ କରି ଗାଡ଼ି ଚଳାଇବା, ଗାଡ଼ି ଚାଳନା ସମୟରେ ଆବଶ୍ୟକ ସମସ୍ତ ପ୍ରମାଣପତ୍ର ପାଖରେ ରଖି ଗାଡ଼ି ଚାଳନା କରିବା ଉପରେ କାର୍ଯ୍ୟକର୍ତ୍ତାମାନେ ଗୁରୁତ୍ୱ ଦେଇଥିଲେ। ଏହି ଦୁଇ ପଞ୍ଚାୟତରେ ବ୍ୟାପକ ଜନସଚେତନତା ସୃଷ୍ଟି ହୋଇ କର୍ଣ୍ଣପୁର ବିଟ୍ଠାରୁ ବାଉଁଶ ପୋଖରୀ ଛକ ଦେଇ ନୂଆକୋଟ ଏବଂ କନ୍ତାବିଳଠାରୁ ନୂଆକୋଟ ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ମାଧ୍ୟମରେ ଏକ ଶୋଭାଯାତ୍ରା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସାଧାରଣ ସମ୍ପାଦକ ପ୍ରବୀଣ ପ୍ରଧାନ, ଉପସଭାପତି ସଶଦେବ ବେହେରା, ସହସମ୍ପାଦକ ପ୍ରତାପ ରାଉତ, ଉପଦେଷ୍ଟା ଆଲୋକ ରାଉତଙ୍କ ସହ ପ୍ରାୟ 200ରୁ ଉର୍ଦ୍ଧ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ମତ ବ୍ୟକ୍ତ କରିଥିଲେ। ନମସ୍କାର। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଡ୍ରାଇଭର ମହାସଂଘର ସଭାପତି ଅଛି ମୁଁ ବିକାଶ ରାଉତ। ଆମର ଆଜିର ଅଭିମୁଖ୍ୟ ହୋଇକି ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପଞ୍ଚପାଣ୍ଡବ ଭାଇମାନେ ତିଆରି କରିଛନ୍ତି ସେ ପଞ୍ଚପାଣ୍ଡବ ଭାଇମାନଙ୍କୁ ମୋର କୋଟି କ'ଣ ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ 75 ବର୍ଷ ପରେ ଆଜି ଏ ସମାଜରେ ଏ ଡ୍ରାଇଭର ପରିଚିତ କରିଛନ୍ତି ସେଇ ପଞ୍ଚପାଣ୍ଡବ ଭାଇ ଆଜି ଆମକୁ ପରିଚିତ କରିଛନ୍ତି ଆଜି ଆମେ ଏ ସମାଜରେ ଜଣେ ଜଣେ ଡ୍ରାଇଭରକୁ। ତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଆମେ ଯାହା ବି ଆଗକୁ ପାଦ ବଢ଼େଇଛୁ ସେ କେବଳ ଆମ ହକ୍, ଆମ ସମ୍ମାନ, ଆମ ସୁରକ୍ଷା, ଆମ ଦାବି ଏସବୁକୁ ନେଇ ଆମେ ଆଜି ଆଗକୁ ପାଦ ବଢ଼େଇଛୁ। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNSODIA।